ନାରେ ତମ ନାରେ ନାଁ କହୁଛୁ ସେ ନାଁ ଚଲେ ଏମିତି କଣ ଯୋଉ ଗୀତଟା ଦରକାର ଆଲୋ କଣ ଗୀତ ବିଷୟ ଜାଣିଛି ସେ ଗୀତ ବିଷୟରେ ଆଲୋଚନା କର। ନା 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 ସ୍ୱର ଆଉ ତାଳ ଦିଟା ଯାକ ଉଭୟ ଦରକାର। କରବ ଭାଇ ତ ଏଇଟା କ୍ଷୀରି ବାଲ୍ଟି ପଡ଼ିବନି ନା ତମେ ଓଡ଼ିଆ ସିଙ୍ଗରଟି କ୍ୟାପଚର କ'ଣ କଲେ ଇଂଲିଶ କ'ଣ ପଶିଗଲା ଧରି ରଖିବା କଣ କ୍ୟାପଚର କହିଦେଲେ ସେ ଆଚ୍ଛା ସେଇଟା ତମେ ଧରିବା ତ ପୁଣି କେମିତି ଚଳିବ ଯୋଉଟା ଆରୁ ଆରମ୍ଭ ଘରେ ସରିବ ଓଏ ରହିଯାଅ କେ ବସ ଓଏ ଏଇଟା କିଛି ଜାଣିନି ବସ ଆଲୁ ଠିକ ମାନେ ଅରୁ ଆରମ୍ଭ ଘରେ ଛାଡ଼ିବ ଘରେ ପୁଣି ସରିବା ଦରକାର ନାହିଁ। ନା ନା କଣ୍ଠ ଅକ୍ଷସ୍ତରୀ ନା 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 ଆଉ କଣ୍ଠ କଣ ଭଲ ଭଲ ଗୀତ ଅଛି ଭଲ ସେଇଟା ଭଜନ ଆରମ୍ଭ ବୋଲିଲ। କର। ଗୀତ ଶିଖିନି ସ୍ୱର ଗୁଡାକ ସବୁ ସ୍ୱର କଣ ଅଛି ମାନେ ଯୋଉଟା ଅରୁ ଆରମ୍ଭ ହରେ ସରିବ କି ଆରେ ସରିବ କି ଲରେ ସରିବ କି ଲାରେ ସରିବ ସେଇଟା ଆରମ୍ଭ କର। ଇଏ ହଁ କଣ ମାତି କରିବ ଅରୁ ଆରମ୍ଭ ହବ ଲରେ ଲରେ ସରିବ ସରିବ। କି ଲରୁ ଆରମ୍ଭ ହବ ଲରେ ସରିବ। କଣ ସେ କଳାକାର ଗୀତ ଗୁଡାକ ମନେ ରଖେ ନା ସ୍ୱର ଗୁଡାକ ମନେ ରଖେ ଜାଣିଛ ଆଉ ଗୋଟେ ସ୍ୱର ପକା ନା ନା ରେ ନା ରେ ନା ନା କୋଉଥିରେ ସରିବ ଏ ଭଲ ଭଲ ସେ ଭଲ କୋଉଥିରେ ସରିବ ସରିବ ଏଇ ଜାନେ ମହାମୂର୍ଖ ଇଏ ନା ନା ରେ ନା ରେ ନା ଏଇଟା ହଉଛି ଆଡେ ସୁଟିଂ ହଉଛି ନା ନା ରେ ନା ରେ ନା ଇଏ କଣ୍ଠ ବଢିଆ ଅଛି ବା ନା ନା ରେ ନା ରେ ନା ରେ ନା ନା ରେ ନା ରେ ନା ରେ ନା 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 ରେ ନା ରେ ନା ନା ଆରେ ନା ନା ରେ ନା ରେ ତାଳି ମାର ଏଇ ଆଲେ ନା ଉଚ୍ଚେତ କର ଡିଙ୍ଗ୍ ତମେ ହାତ ମାର ଠିଆ ଯା ଟିକେ ଠିଆ ଯା ଟିକେ ଠିଆ ଯା ଟିକେ ଠିଆ ଯା ନା ରେ ଓ ନା ଠିଆ ରେ ଯା ନା ବଢିଆ ହଉଛି ଆଲେ ନା ଟିକେ ଠିଆ ଯା ଠିଆ ରେ ନା ଉଠି ଯା ଠିଆ ଠିଆ ଗୋଡ ପକା ନା ନା ଆଲୋ ତାଳି ମାରି ଉଠା ତାଳି ମାରି ଉଠା ହିଟ କର ପବନ କି ମାହିନା ପବନ କାରେ ସୋ ଜିଆର ଏଥର ହିନ୍ଦୀ ଆଇଲା ଆସେ ପବନ ବନ କା ନାଚେ ଆକ୍ସନ ବଢିଆ ଅଛି ନା ନାରେ ନାରେ ନା ନା ସାଇଡ ଯା ନାରେ ନାରେ ଚୁପଚାପ ସାଙ୍ଗେ ନା ପଳେଇବୁ। ନା ନାରେ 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 ନା ନା ନାରେ ନାରେ ନା ନା ହଁ ନା ନାରେ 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 ନା ନାରେ ନାରେ ନା ନା ଏକାଳି ଯିବ ହଁ ଏତାଳି ହେଇଗଲା ଠିକ ଆଲେ ବାହ ଏଥର ମୁଁ ଜାଣିଲି ତାଙ୍କ ମନ ଜୀବନ ଟିକେ କଥା ସେଇ ଗୋଟେ ପଦ ବୋଲି ଦିଅ বলতে বলতে আমি ধর দিই ହଁ